ับผมก็บอกเลยละจอจักรนัทผมอาศิลเลยจังกอลวิตรผมอาศิลเลยจังกอลที่มุสามนาเดจังกอลวิตรผมอาศิลเลยเอาไว้จักรที่ละบาลูคอนด์นี่ถ้าโคนาร์ปักกันเอาชีผมบัตรชอปปี้ที่สมุทรก็เพราะการปอริวัสก์เย่เอาปุระบ้าฮาร์โกรัจจ์ร์ที่ลาบุลีอัมก็ลากุจิโอดิชาบุตรลากุนัยยมติจักรอัชิบุลีสันสิโอนีบ่ที่บดีย์จักรจังกอลเร่บ่ทอริโนอัชันดีบ้าฮาร์อัชันดีตัวเจสต้ากอริบะจดีบักกิโรท่าเอ้ตลอดทอริโนบ้าฮาร์ที่จังตุเด็กขี้ลากุมีดีบ่ตัวจัลลันตุอาจีบาลูคอนด์จังกอลบุลาบุลีବର୍ତ୍ତମାନ ଆମେ ଜଙ୍ଗଲ ଭିତରେ ଏଣ୍ଟ୍ରି କରିଦେଇଛେ ଆଉ ଏଇଟା ହେଲା ସେଇ ବାଲୁଖଣ୍ଡ ଜଙ୍ଗଲ ବା ଅଭୟାରଣ୍ୟ ତ ମେନ୍ ରୋଡ଼ରୁ ଆମେ ଏଇ ଜଙ୍ଗଲ ଭିତରେ ଦେଇକି ଏବେ ପାଖାପାଖି 4-5 କିଲୋମିଟର ଯିବା ଆଉ ବହୁତ ହି ରୋମାଞ୍ଚକର ଲାଗୁଛି ଏଇ ଯାତ୍ରାଟି ବାଇକ୍ରେ ଆଉ ଚାରିଆଡ଼େ ଜଙ୍ଗଲ ଆଉ ସବୁ ୟୁକାଲିପ୍ଟସ୍ ଗଛ ପ୍ରାୟ ଅଛି ଆଉ ଝାଉଁ ଗଛ ଅଛି ମଝିରେ ସରୁ ରାସ୍ତାଟି ମାଡ଼ି ଚାଲିଛି ଆମେ ଚାଲିଛେ ଏବେ ସମୁଦ୍ର କୂଳକୁ ପ୍ରେସର ବହୁତ କମିଗଲା ଭାଇ। ନାଇଁ ଖୋଳିଗଲା। ହାରାହାରି 1.5-2 କିଲୋମିଟର ଆମେ ଜଙ୍ଗଲ ଭିତରେ ଆସିସାରିଲେଣି ଆଉ ଆମକୁ 1.5-2 କିଲୋମିଟର ଯିବାକୁ ପଡ଼ିବ ବାଇକ୍ରେ ଆଉ ବାଇକ୍ଟି ରଖିକି ଆହୁରି 1 କିଲୋମିଟର ଆମକୁ ଚାଲିକି ଯିବାକୁ ପଡ଼ିବ ଜଙ୍ଗଲ ଭିତରେ ତାପରେ ହିଁ ଆମେ ପହଞ୍ଚିପାରିବା ସମୁଦ୍ର ପାଖରେ ଆଉ ବାଟରେ ଆସିଲା ବେଳେ ଆମେ ଅନେକ କିଛି ଛୋଟ ଛୋଟ ଜଳାଶ୍ରୟମାନ ଥିଲା ଆଉ ଏସବୁ ତିଆରି ହେଇଛି ସରକାରଙ୍କ ତରଫରୁ ଏଇ ବନ୍ୟଜନ୍ତୁମାନେ ପାଣି ପିଇବା ପାଇଁ ଏସବୁ ଜଳାଶ୍ରୟମାନ ତିଆରି ହେଇଛି ତ ଇଚ୍ଛା ତ ଅଛି ଆଗକୁ ଆଉ କିଛି ବନ୍ୟଜନ୍ତୁ ଯେମିତିକି ବାରା କୁଟ୍ରା କି ହରିଣ ଦେଖିବାର ଇଚ୍ଛା ଅଛି ତ ସେ ଯାହା ହଉ ଭାଗ୍ୟରେ ଥିଲେ ଆମେ ଆଗକୁ ଯାଇକି ଦେଖିପାରିବାର ଆଶା ଅଛି ଆଉ ଏଇ ରାସ୍ତାଟିରେ ରାତିରେ ଗଲେ ତ ଆହୁରି ରୋମାଞ୍ଚକର ଲାଗିବ ତ ସେ ଇଚ୍ଛା ତ ଅଛି
ତ ଆଜି ଆମେ ଯିବା ଦିନରେ ବୁଲାବୁଲି କରିବା ଆଉ କେବେ ପୁଣି ସମୟ ସୁବିଧା ସୁଯୋଗ ହେଲେ ଏଇ ରାସ୍ତା ରାତିରେ ଯିବା ଆଉ ରାତିରେ ଗୋଟେ ରାତି ଅତିବାହିତ କରିବାର ଇଚ୍ଛା ଅଛି ସମୁଦ୍ରକୂଳରେ ତ ମନର ଉତ୍ସୁକତା ତ ବଢ଼ି ଚାଲିଛି ଆମେ ଯେତେ ପାଖକୁ ମାନେ ଯେତେ ଭିତରୁ ଭିତରକୁ ଯାଉଛେ ଜଙ୍ଗଲ ଭିତରେ ତ ଚାଲନ୍ତୁ ଆଗକୁ ଯିବା ପୁଣି ଆମେ ଅଟକିବା ସେ ଯେଉଁ ବଡ଼ ଜଳାଶ୍ରୟ ବା ଯେଉଁ ବଡ଼ ପୋଖରୀଟି ଅଛି ପୁଣି ସେଇଠି ଅଟକିବା ସେ ଯୋଉ ଗଛ ଗୁଡା ଦେଖାଯାଉନି ତାର ସେପଟ ସମୁଦ୍ର ସମୁଦ୍ର ମତସିଆ ତ ଇଏ ହେଲା ସେଇ ପୋଖରୀ ଯୋଉ କଥା ମୁଁ ଆଉ ଟିକେ ଆଗରୁ କହୁଥିଲି ତ ଏଇଠି ଗାଡ଼ି ଯିବ ନାହିଁ ଆଗକୁ ତ ଏଇଠି ଆମେ ଗାଡ଼ି ରଖିବା ରଖିକି ଯେଉଁ ସାମ୍ନାରେ ଯେଉଁ ଦେଖାହେଉଛି ଜଙ୍ଗଲ ଭଳିଆ ଦେଖାହେଉଛି ସେ ଜଙ୍ଗଲ ଭିତରେ ପଶିବା ତା ଆରପଟେ ଅଛି ସମୁଦ୍ର ତ ଚାଲନ୍ତୁ ଯିବା ଆଉ ଡେରି କରିବାନି ଉତ୍ସୁକତା ବଢ଼ି ଚାଲିଛି ମନରେ ଆଉ ବିନା ଡେରି କରି ମାଡ଼ିଯିବା ସିଧା ସମୁଦ୍ର ପାଖକୁ ସେଇଠି ସମୁଦ୍ର ନା କ'ଣ ପୁରା ବନ୍ଦ ହେଇଗଲା ବାଟ ବନ୍ଦ ଯିବାକୁ ଗୋଟେ ଏବେ ଚଢ଼ିଆ କେମିତି ଜଙ୍ଗଲ ହେଇଛି ଚାରିଆଡ଼େ ଆଉ ଏଇଠୁ ଠିକ ବାଲିଟା ଆମେ ସେ ଭିତରୁ ଆସିଲେ ଏଇଠୁ ବାଲି କେମିତି ସ୍ଲୋପ୍ ହେଇଛି ମାନେ କେତେ ଉଚ୍ଚର
ଜୁଆର ଆସୁଛି ଏଥିରୁ ଅନୁମାନ କରିପାରୁଥିବା ଦେଖନ୍ତୁ ପୁରା ଚାରିଆଡ଼େ ଜଙ୍ଗଲ ପୁରା ନିଘଞ୍ଚ ଜଙ୍ଗଲ ଯୁଆଡ଼େ ଆଖି ପାଉଛି ସିଆଡ଼େ ହିଁ ଜଙ୍ଗଲ ବାଲୁଖଣ୍ଡ ଅଭୟାରଣ୍ୟ ଏବେ ଆମେ ବାହାରିକି ଆସିଲୁ ସମୁଦ୍ରକୂଳରୁ ସନ୍ଧ୍ୟା ହେବା ଉପରେ ଦେଖିପାର କେମିତି ଜାଗା ହେଇଛି ଇଏ ଏଇ ଜାଗା ପାଇଁ ବର୍ଣ୍ଣନା କରିବାକୁ ଶବ୍ଦ ହିଁ ନାହିଁ ମୋ ପାଖରେ ବହୁତ ହି ବଢ଼ିଆ ଜାଗା ତ ଭିଡ଼ିଓଟି ଆଶା କରେ ସମସ୍ତେ ପୁରା ଦେଖିଥିବେ ଜୟ ଜଗନ୍ନାଥ ପୁଣି ଭେଟିବା ନେକ୍ସଟ ବ୍ଲଗ୍ରେ